ଯଦି ଆପଣ ଗୋଟେ ଭଲ ବ୍ଲୁଟୁଥ୍ ଇୟରଫୋନ୍ କିଣିବାକୁ ଚାହୁଁଛନ୍ତି ତାହେଲେ ଏଇ ଇୟରଫୋନ୍ଟି ଆପଣଙ୍କ ପାଇଁ ବେଷ୍ଟ ରହିବ, ଯାହାର ନାଁ ହେଉଛି ରିଏଲମି ବଡ୍ସ ୱାୟାରଲେସ୍। ରିଏଲମିର ନୂଆ କରି ଲଞ୍ଚ ହୋଇଥିବା ଏଇ ବ୍ଲୁଟୁଥ୍ ଇୟରଫୋନ୍ଟିର ବିଲ୍ଡ କ୍ୱାଲିଟି, ସାଉଣ୍ଡ କ୍ୱାଲିଟି ଆଉ ବ୍ୟାଟେରୀ ବ୍ୟାକ୍ଅପ୍ ସବୁଥିରେ ଦମଦାର ରହିବ। ମାର୍କେଟରେ ଆପଣ 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତର ବ୍ଲୁଟୁଥ୍ ଇୟରଫୋନ୍ ପାଇଯିବେ। ହେଲେ 1800 ଟଙ୍କାର ଯେତେ ବ୍ଲୁଟୁଥ୍ ଇୟରଫୋନ୍ ରହୁଛି ତା ମଧ୍ୟରୁ ଇଏ ହେଉଛି ସବୁଠୁ ବେଷ୍ଟ ବ୍ଲୁଟୁଥ୍ ଇୟରଫୋନ୍। ରିଏଲମିର ଏହି ବ୍ଲୁଟୁଥ୍ ଇୟରଫୋନ୍ର ପ୍ରାଇସ୍ ହେଉଛି 1999, ମାନେ MRP ହେଉଛି 1999, କିନ୍ତୁ ଆପଣ ଏହାକୁ 1799 ଟଙ୍କାରେ କିଣିପାରିବେ। ଆପଣ ଏହି ଇୟରଫୋନ୍ଟିକୁ କିଣିବାକୁ ଚାହୁଁଥିଲେ amazon.in କିମ୍ବା realme.com ରୁ କିଣିପାରିବେ, ଆଉ ଏବେ ଅଫ୍ଲାଇନ୍ ଷ୍ଟୋର୍ରେ ମଧ୍ୟ ମିଳିବା ଆରମ୍ଭ ହୋଇଗଲାଣି। ରିଏଲମିର ଏହି ବ୍ଲୁଟୁଥ୍ ଇୟରଫୋନ୍ର ସବୁଠୁ ଭଲ ଫିଚର୍ ହେଉଛି ଏଥିରେ ଲାଗିଛି ଗୋଟେ 11.2mm ର ବାଷ୍ଟ ବୁଷ୍ଟର, ମାନେ ଆର ସାଉଣ୍ଡ କ୍ୱାଲିଟି ଆପଣ ଭଲ ପାଇବେ, ତା ସହିତ ସାଉଣ୍ଡଟି ପୁରା ଲାଉଡ଼ ରହିବ। ଆଉ ଆର ଆଉ ଗୋଟେ ଭଲ ଫିଚର୍ ହେଉଛି ଏଥିରେ ଆପଣ ଭଲ ବ୍ୟାଟେରୀ ବ୍ୟାକ୍ଅପ୍ ପାଇବେ। ଯଦି ଆପଣ କଣ୍ଟିନ୍ୟୁ ଗୀତ ଶୁଣୁଛନ୍ତି ତାହେଲେ 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ଗୀତ ଶୁଣିପାରିବେ। ଆଉ ଆପଣ ଯଦି ନର୍ମାଲି ଗୀତ ନ ଶୁଣି ଖାଲି କଥାବାର୍ତ୍ତା ହେଉଛନ୍ତି ତାହେଲେ ଆର ବ୍ୟାଟେରୀ ବ୍ୟାକ୍ଅପ୍ ପାଖାପାଖି 4-5 ଦିନ ପର୍ଯ୍ୟନ୍ତ ଯିବ। ଏବେ ଆସନ୍ତୁ ଏହାର ପ୍ୟାକେଟ୍ଟିକୁ ଖୋଲିକି ଦେଖିବା ଏ ପ୍ୟାକେଟ୍ରେ ଆଉ ସବୁ କ'ଣ କ'ଣ ରହୁଛି। ପ୍ୟାକେଟ୍କୁ ଖୋଲିଲା ପରେ ଦେଖିବେ ଆପଣ ଏଇ ଟାଇପ୍ର ଗୋଟେ ଛୋଟ ପ୍ୟାକେଟ୍ ତା ଭିତରେ ରହୁଛି, ଆଉ ଉପରେ ଏଇ ଟାଇପ୍ର ପ୍ୟାକିଂ ହୋଇକି ବ୍ଲୁଟୁଥ୍ ଇୟରଫୋନ୍ଟି ମଧ୍ୟ ରହୁଛି। ଏଇ ଇୟରଫୋନ୍ଟି ଦେଖିବାକୁ ଖୁବ୍ ସୁନ୍ଦର ଆଉ ହାଲକା ମଧ୍ୟ, ଆଉ ଆର ବିଲ୍ଡ କ୍ୱାଲିଟିରେ କମ୍ପାନୀ କୌଣସି କମ୍ପ୍ରମାଇଜ୍ ମଧ୍ୟ କରିନି। ଏବେ ଆସନ୍ତୁ ଦେଖିବା ଏ ଛୋଟ ପ୍ୟାକେଟ୍ରେ କ'ଣ ସବୁ ରହୁଛି। ଏ ଛୋଟ ପ୍ୟାକେଟ୍କୁ ଓପନ୍ କଲାପରେ ଆପଣ ଦେଖିବେ ଆଦେହରେ ମାନୁଆଲ୍ ବୁକ୍ ରହିବ, ଆଉ ଆପଣ ଆଦେହରେ ପାଇବେ ଏକ୍ସଟ୍ରା ଇୟରବଡ୍ସ, ମାନେ କମ୍ପାନୀ ତରଫରୁ ମିଡିୟମ୍ ଛୋଟ ଏଇ ଟାଇପ୍ର ଏକ୍ସଟ୍ରା ଇୟରବଡ୍ସ ସବୁ ରହିଛି। ଆଉ ଚାର୍ଜିଂ ପାଇଁ ମାଇକ୍ରୋ USB USB କେବୁଲ୍ଟି ରହିବ। ଏଠି ଇୟରଫୋନ୍ର ଆପଣ ଭଲ୍ୟୁମ୍ କମ୍ ବେଶୀ କରିବା ପାଇଁ ସୁଇଚ୍ ସବୁ ପାଇଯିବେ। ଆଉ ଆର ଆଉ ଗୋଟେ ଭଲ ଫିଚର୍ ହେଉଛି ଏଇ ଦୁଇଟି ଇୟରବଡ୍ସକୁ ଆପଣ ଯେତେବେଳେ ଜଏଣ୍ଟ କରିଦେବେ, ମାନେ ଏଥିରେ ମ୍ୟାଗ୍ନେଟ୍ ରହୁଛି, ଆପଣ ଯେତେବେଳେ ଆକୁ ଜଏଣ୍ଟ କରିଦେଉଛନ୍ତି ତାହେଲେ ବ୍ଲୁଟୁଥ୍ ଇୟରଫୋନ୍ଟି ଅଫ୍ ହୋଇଯିବ। ଆଉ ଯେତେବେଳେ ଏଇ ବ୍ଲୁଟୁଥ୍ ଇୟରବଡ଼୍କୁ ଆପଣ ଯେତେବେଳେ ଅଲଗା କରିଦେବେ ଏଇଟା ଅନ୍ ହୋଇଯିବ। ଆଉ ଆର ବିଲ୍ଡ କ୍ୱାଲିଟି ଦେଖିନିଅନ୍ତୁ, ବହୁତ ଭଲ ରହୁଛି, ପୁରା ହାଲକା ରହିବ ଆଉ ପୁରା ସଫ୍ଟ ରହିବ। ଆଉ ଆର ଏଇ ଜାଗାରେ ଚାର୍ଜିଂ ପୋର୍ଟଟି ଅଛି ଯାହାଦ୍ୱାରା ଇୟରଫୋନ୍ଟିକୁ ଆପଣ ଚାର୍ଜ କରିପାରିବେ। ଏ ଜାଗାରେ ଆପଣ 3 ସୁଇଚ୍ ପାଇପାରିବେ, ଉପରେ ସାଉଣ୍ଡ ବଢ଼େଇବା ପାଇଁ ଆଉ ତଳେ ସାଉଣ୍ଡ କମେଇବା ପାଇଁ। ଆଉ ମଝି ସୁଇଚ୍ଟି ଆପଣ ଯେତେବେଳେ କଲ୍ ରିସିଭ୍ କରୁଛନ୍ତି ମଝି ସୁଇଚ୍ଟି ଚିପି ଦେଲେ କଲ୍ ରିସିଭ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।